ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ଆଫ୍ଟରନୁନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ବସିଥିଲି ଆଉ ମୋର ମାଇଣ୍ଡରେ ଆସିଲା କି ମୋ ମୋବାଇଲରେ ଆମେ ମାର୍ଚ୍ଚ ମାସରେ ଯାଇଥିଲୁ ବୁଲିବା ପାଇଁ, ପ୍ରୟାଗରାଜ, ବୃନ୍ଦାବନ, ଏସବୁ ଜାଗା ସବୁ ଯାଇଥିଲୁ ବୁଲିବା ପାଇଁ। ମୋ ଭିଡ଼ିଓ ଗୁଡ଼ା ବହୁତ ଥିଲା ଫୋନ୍ରେ, ତ ମୁଁ ଭାବିଲି ଯେ ଭିଡ଼ିଓକୁ ସବୁ ଅପଲୋଡ଼ କରିକି ଆପଣମାନଙ୍କୁ ସବୁ ଦେଖେଇବି ଆମେ କେଉଁ କେଉଁ ଜାଗାକୁ ସବୁ ଯାଇଥିଲୁ। ତ ଚାଲନ୍ତୁ ଏବେ ଆମେ ଦେଖିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ବି ମୋର ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ବଟନ୍ ଦବେଇବେ, ମୋର ନେକ୍ସଟ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେବ ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ଆମେ ଏବେ ଷ୍ଟେସନରେ ୱେଟ୍ କରିଛୁ ଟ୍ରେନ୍ ଆସିବା ପାଇଁ। ତ ଟ୍ରେନ୍ ଆସି ପହଞ୍ଚିଯିବ 5-10 ମିନିଟ୍ ଭିତରେ। ତାପରେ ଆମେ ବସିକି ଯାଉଛୁ। ତାପରେ ଆମେ ଭାରତ ସେବାଶ୍ରମରେ ଯାଇକି ରହିଲୁ। ଦେଖନ୍ତୁ ମୁଁ ତାର ଫଟୋ ବି ଛାଡ଼ୁଛି, ଏଇଠି ଆଶ୍ରମ ସାଇଟ୍ର ଫଟୋ ଗୁଡ଼ାକ ମୁଁ ସବୁ ଉଠେଇଥିଲି। ତ ତାପରେ ଆମେ ଯାଉଛୁ ପ୍ରୟାଗରାଜ ପାଖକୁ, ଏଇଠି ଯାଇ ପହଞ୍ଚିଲୁ ଏବେ। ଦେଖନ୍ତୁ ଆମ ବାବା ସେଠି ଲଣ୍ଡା ହେଇଛନ୍ତି, ତାପରେ ପୂଜା କରୁଛନ୍ତି, ପିଲାମାନେ ବସିଛନ୍ତି, ଆମେ ସମସ୍ତେ ଏଇଠି ବସିକି ୱେଟ୍ କରୁଛୁ। କାରଣ ଆମେ ଆମ ଜେଜେମାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଯାଇଛୁ। ତ ଏଇଠି ସବୁ ତାଙ୍କର କାମ ଚାଲିଛି, ପୂଜାପୂଜି ସବୁ ଚାଲିଛି। ଦେଖନ୍ତୁ ମୁଁ ସେଠି ବସିଛି, ସାନ ବୋଉ, ଆମ ବୋଉ ବସିଛନ୍ତି, ଝିଅ ଏପଟ ରହୁଛି, ମୁଁ ତା ମୁଣ୍ଡ କୁଣ୍ଡେଇ ଦେଉଛି। ଏଇଠି ସବୁ ଦେଖନ୍ତୁ ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି, ସବୁ କରୁଛନ୍ତି। ଇଏ ଆମ ବାବା ଏଠି ବସୁଛନ୍ତି, ହେଇଛି। ଦେଖନ୍ତୁ ମୋ ବୋଉ, ସାନ ବୋଉ, ଆମ ବୋଉ, ମୁଁ ସେ ପଛରେ ବସିଛି, ଏଇଠି ପହଞ୍ଚିଲେ ଆମେ ଗଙ୍ଗାରେ ଏବେ ଯାଉଛୁ। ଦେଖନ୍ତୁ ତାପରେ ଗାଧୁଆ ପାଧୁଆ ସମସ୍ତେ ମିଶିକି କରୁଛୁ, ମୁଁ ତ ଗାଧୋଇଲିନି, ପିଲାମାନେ ହିଁ ଗାଧୋଇଲେ। ତାପରେ ଏଇଠି ଦେଖନ୍ତୁ ସେଇ ଟାଇମ୍ର ଫଟୋ ଗୁଡ଼ା ମୁଁ ସବୁ ଝିଅ ଗାଧୋଇଲା, ଏଇଠି ସମସ୍ତେ ଗାଧୋଉଛନ୍ତି, କିନ୍ତୁ ସେ କହୁଛି ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ମୋର ଏକା ଗାଧୋଇବି। ତ ତାକୁ ଗୋଟେ ଛାଡ଼ି ଦେଇଛନ୍ତି ସାର୍, ସେ ବୁଡ଼ି ଯାଇଛି, ଦେଖନ୍ତୁ କେମିତି କିନି ବୁଡ଼ିଗଲା। ତାପରେ ତାକୁ ଉଠେଇ ଦେଇଛନ୍ତି, ତାପରେ ନେଇକି ଆସୁଛୁ, ସବୁ ବାବା ନେଇକି ଆସୁଛନ୍ତି, ସାନନ୍ଦ, ମୋ ପୁଅ ଆଣ୍ଠେଇ ପଡ଼ିଛି ସେଠି। ତାପରେ ଆମେ ଆସୁଛୁ, ଫେରିଲା ବେଳେ ସେ ଫଟୋ ଗୁଡ଼ା ବି ସୁଟ୍ କରିଥିଲି। ଡଙ୍ଗାରେ ଯାଉଛୁ, ବହୁତ ଭୟ ବି ଲାଗୁଥିଲା, କାରଣ ସେ ବହୁତ ଗଭୀର ସେ ଜାଗା ଥିଲା, ଗଙ୍ଗା ଯମୁନା ସରସ୍ୱତୀର ମାନେ ସଙ୍ଗମ ସ୍ଥଳ ସେ ଜାଗାଟା ଥିଲା, ବହୁତ ପବିତ୍ର ସ୍ଥାନ। ଦେଖନ୍ତୁ ହଜାର ହଜାର ଲୋକ ମାନେ ଯାଇକି ବୁଡ଼ ପକାଉଛନ୍ତି, ସାଇଡ଼୍ରେ ଦେଖନ୍ତୁ କେତେ ସାରା ବୋଟ୍ ଫୁଲ ସବୁ ସାରା, ପୁରା ବହୁତ ବୋଟ୍ ଲୋକମାନେ ଏତେ ବୁଲୁଛନ୍ତି ଆଉ କହିବାର ନାହିଁ। ମାନେ ଯେତେ ସବୁ ଏଇସବୁ କାମ, ଅସ୍ଥି ବିସର୍ଜନ କରିବା କି ବୁଲିବା ପାଇଁ ଯିବା, ଏଇସବୁ କାମ ସେଠି କରାଯାଏ। ଦେଖନ୍ତୁ ଗଙ୍ଗା ନଦୀ, ଏତେ ଶାନ୍ତି ସେ ଜାଗା, କୁହନ୍ତୁନି, ପୁରା ଗଙ୍ଗା ମାତାଙ୍କର ମାନେ ଆମେ ସବୁ ବଟଲ୍ରେ ପାଣି ନେଇକି ଆସୁ ମାଆଙ୍କର। ଆପଣମାନେ ଥରେ ବି ଯାଆନ୍ତୁ ସେ ଜାଗାକୁ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା, ବୁଡ଼ ପକେଇବେ, ପୁରା ବହୁତ ପବିତ୍ର ସ୍ଥାନ। ତ ଦେଖନ୍ତୁ ଆମେ ଏବେ ଫଟୋ ସୁଟ୍ କରୁଛୁ ସବୁ ସମସ୍ତେ। ତ ମୁଁ ସବୁଆଡ଼ର ଟିକେ ଦେଖାଉଛି, ମୋ ପୁଅ ଟିକେ କହୁଛି ଏବେ ଆମେ ଯେଉଁ ପ୍ରୟାଗରାଜର ଲୋକେସନ୍ ଦେଇଦେବୁ, ତାପରେ କ୍ଲିକ୍ କରିକି ଆପଣ ଆହୁରି ବି ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ ଆମେ ସମସ୍ତେ ଯାଉଛୁ, ତାପରେ ଏବେ ସନ୍ଧ୍ୟା ଆଳତୀ ହେବ, ଆମେ ଯାଇକି ପହଞ୍ଚିବୁ। ଆଉ
ମୋ ପାଖରେ ଯାହା ବି ଭିଡ଼ିଓ ଥିଲା ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ତ ଜୟ ଗଙ୍ଗା ମାତା କି ଜୟ। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆହୁରି ବି ଆଗକୁ ମୁଁ ଆହୁରି କେତେ ଗୁଡ଼ିଏ ଭିଡ଼ିଓ ସବୁ ରଖିଛି ଆପଣମାନଙ୍କୁ ଦେଖେଇବି। ତ ମୋର ଯଦି ଏ ଆହ୍ଲାବାଦର ଯେଉଁ ପ୍ରୟାଗରାଜର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓକେ ବାଏ।